ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବ୍ରହ୍ମ ଜଗନ୍ନାଥ ମିଶନର ନବମ ବାର୍ଷିକ ଉତ୍ସବ ଜ୍ୟୋତି ଜଗନ୍ନାଥ ପୀଠ ଠାକୁରବାଟୀ ତାଳଦଣ୍ଡରେ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ଦିବସ ବିଶ୍ୱଶାନ୍ତି ମହାଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରାଜ୍ୟସ୍ତରୀୟ କବି ସମ୍ମିଳନୀ ସହିତ କବିତା ପାଠର କାର୍ଯ୍ୟକ୍ରମ ହୋଇଯାଇଛି। ରାଜ୍ୟର କୋଣ ଅନୁକୋଣରୁ କବି ଏବଂ ଲେଖକଙ୍କ ସମେତ ବହୁ ପ୍ରତିଭାବାନ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିଥିଲା। କିଛି କଥା କିଛି କବିତା ଆସର ପରେ ବହୁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଅପରାହ୍ନରେ ବହୁ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ସହିତ ବୃକ୍ଷଚାରାରେ ସମ୍ବୋଧିତ କରାଯାଇଥିଲା। ଏହି ଅନୁଷ୍ଠାନର ଅଧ୍ୟକ୍ଷ କ୍ୟାପ୍ଟେନ୍ ସଞ୍ଜୀବ କୁମାର ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଉପସ୍ଥାପନା କରିଥିଲେ ଓଟିଭିର ସଂଯୋଜକ ଶ୍ରୀଯୁକ୍ତ ଅଭିନନ୍ଦନ ଦାସ। କିଛି କଥା କିଛି କବିତା କାର୍ଯ୍ୟକ୍ରମର ସମ୍ପାଦିକା ଭାବେ ରୀନାବାଳା ମଲ୍ଲିକ ଦାୟିତ୍ୱ ନିଭାଇଥିବା ବେଳେ ପ୍ରଥମ ଅଧିବେଶନ ମୁଖ୍ୟ ଅତିଥି ଭାବେ ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ଯୋଗ ଦେଇଥିଲେ। କୁଜଙ୍ଗ ତହସିଲଦାର ସ୍ୱରୂପ ନନ୍ଦନ ବେହେରା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ହିମାଂଶୁ ଶେଖର ଖଟୁଆ ଏବଂ ବିଶିଷ୍ଟ ଅତିଥି ଡକ୍ଟର ସୁଲୋଚନା ଦାସ, ବରେଣ୍ୟ ଅତିଥି ଡକ୍ଟର ସୌଭାଗିନୀ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ, ମୁଖ୍ୟ ବକ୍ତା ଡକ୍ଟର ଇତି ସାମନ୍ତ, ବରେଣ୍ୟ ଅତିଥି ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ, ଅଧ୍ୟକ୍ଷ ପାରାଦୀପ ପୌର ପରିଷଦ, ବିଶିଷ୍ଟ ଅତିଥି ଡକ୍ଟର ପ୍ରସନ୍ନ କୁମାର ବେଉରା ଯୋଗ ଦେଇଥିଲେ। ଅପରାହ୍ନରେ ପୁରସ୍କାର ବିତରଣ ସହିତ ସାଂସ୍କୃତିକ କାର୍ଯ୍ୟ ପୂର୍ଣ୍ଣାହୁତି ସମ୍ପନ୍ନ ହେବା ସଙ୍ଗେ ସଙ୍ଗେ ଶ୍ରୀଜୀଉଙ୍କ ସନ୍ଧ୍ୟା ଆଳତୀ ଦର୍ଶନ ଅତ୍ୟନ୍ତ ମନମୁଗ୍ଧ କରିଥିଲା। ଜଗନ୍ନାଥ, ଆଜି ବ୍ରହ୍ମ ଜଗନ୍ନାଥ ମିଶନର ନବମ ବାର୍ଷିକ ଉତ୍ସବ। ଆମର ଲକ୍ଷ୍ୟ, ଆମ ସଂସ୍ଥାର ଆତ୍ମକେନ୍ଦ୍ରିକ ଆତ୍ମବିନ୍ଦୁ, ଆତ୍ମଶକ୍ତି ମହାପ୍ରଭୁ ଜଗନ୍ନାଥ, ଯାହାଙ୍କ ପାଇଁ ଆମର ସମସ୍ତ ସେବା ସମର୍ପଣ ରହିଛି। ଏ ସଂସ୍ଥା ଯେତେବେଳେ ତା ନବମ ବାର୍ଷିକ ଉତ୍ସବ କରିଛି, ଆମ ପାଖରେ ଶ୍ରୀ ଶ୍ରୀ ସନ୍ଥ ଭଳି ଜଣେ ବ୍ୟକ୍ତିତ୍ୱ, ଯିଏ କେବଳ ଓଡ଼ିଶାର ନୁହନ୍ତି, ସମଗ୍ର ବିଶ୍ୱ ପାଇଁ, ଏ ମାନବ ଜାତି ପାଇଁ ଜଣେ ମାର୍ଗଦର୍ଶକ। ତେଣୁ ସିଏ ଆଜି ଉପସ୍ଥିତ ଅଛନ୍ତି। ତାଙ୍କର ଆମେ ନିଶ୍ଚିତ ନିଜକୁ ସୌଭାଗ୍ୟବାନ ଭାବିବୁ, ତାଙ୍କର ଆଶୀର୍ବାଦ ଆଜି ଆମେ ପ୍ରାପ୍ତ ହେଲୁ। ଏ ସଂସ୍ଥା ବ୍ରହ୍ମ ଜଗନ୍ନାଥ ମିଶନ ପ୍ରାପ୍ତ ହେଲା। ଆମର ଉଦ୍ଦେଶ୍ୟ ଭଗବତ ଶକ୍ତି ବା ସନାତନ ସଂସ୍କୃତି କେବଳ ବିଶ୍ୱରେ ପ୍ରଚାର ହେଉ ସେ କଥା ନୁହେଁ। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ବିଶ୍ୱରୁ କେମିତି ଆମେ ସାଧାରଣ ମଣିଷଟିଏ ହୋଇ ଗୁଣ୍ଡୁଚି ମୂଷା ଭଳି ତା ପାଇଁ, ବିଶ୍ୱ ପାଇଁ ଗୋଟେ ସେବା କରିପାରିବା ବ୍ରହ୍ମ ଜଗନ୍ନାଥ ମିଶନର। ସେଥିପାଇଁ ତା ନାଁ ବ୍ରହ୍ମ ଜଗନ୍ନାଥ ମିଶନ ରଖାଯାଇଥିଲା। ଜଗନ୍ନାଥ କେବଳ ଆମ ସଂସ୍କୃତିର, ସଭ୍ୟତାର ପ୍ରତୀକ ନୁହନ୍ତି, ପରିଚାୟକ ନୁହନ୍ତି, ସେ ମଧ୍ୟ ଇଏ ମାନବ ଜାତି ନୁହନ୍ତି, ସମଗ୍ର ବିଶ୍ୱ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେ ପରିପୃଷ୍ଟକ। ତେଣୁ ସମସ୍ତଙ୍କର ସେବା, କାର୍ପଣ୍ୟ, ଭକ୍ତି, ଏ ତିନିଟାକୁ କମ୍ବାଇନ୍ କରିକିରି ଯେଉଁ ସଂସ୍କୃତି ହେଇଛି, ସେ ହେଉଛି ମହାପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତି। ଏ ଟିକେ ପୂର୍ବରୁ ଆମର ମହାତ୍ମା ଯେଉଁ କଥା କହିଲେ, ଓଡ଼ିଶାର ଅସ୍ମିତା ହେଉଛନ୍ତି ଜଗନ୍ନାଥ। ପଖାଳ ଓଡ଼ିଶାର ଅସ୍ମିତା, ରସଗୋଲା ଓଡ଼ିଶାର ଅସ୍ମିତା ନୁହେଁ। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ପରିଚାୟକ, ଯିଏ ମହାପ୍ରଭୁ, ଯିଏ ଆମର ଆମେ କହୁଛେ କୋଟି ଓଡ଼ିଆର ମଉଡ଼ମଣି, ସେ କ'ଣ ପ୍ରକୃତରେ କୋଟି ଓଡ଼ିଆର ମଉଡ଼ମଣି? ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମଉଡ଼ମଣି। ତେଣୁ ଯିଏ ଆମ ପାଖରେ ଅଛନ୍ତି, ଓଡ଼ିଶାର ଆଜି ଭାଗ୍ୟ, ଓଡ଼ିଶା ଆମେ ସୌଭାଗ୍ୟବାନ କି ଆମ ପାଖରେ ମହାପ୍ରଭୁ ପାଇଛୁ। ଆମେ ଆମ ପାଖରେ ମହାପ୍ରଭୁ ଅଛନ୍ତି, ସିଏ ଆମର ଅସ୍ମିତା। ଯିଏ ନିରାକାରରୁ ସାକାର ଓ ସାକାରରୁ ନିରାକାର, ସେଇ ମହାପ୍ରଭୁଙ୍କୁ ଆମେ ଯେତେବେଳେ ପାଇଛୁ, ସେତେବେଳେ ଆମେ ନିଶ୍ଚିତ ଧନ୍ୟ। ଆଜି ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା। ଇଏ ବୋଧେ ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱର ଗୋଟିଏ ଐତିହ୍ୟପୂର୍ଣ୍ଣ ଦିନ। କିନ୍ତୁ ଆମ ଓଡ଼ିଆ ମାଟି ଇଏ କୃଷିଭିତ୍ତିକ ମାଟି, ତେଣୁ ଆଜି ଦିନ ଏତେ ପବିତ୍ର। ଆଜି ମହାପ୍ରଭୁଙ୍କର ପରମ୍ପରାରେ ଏ ଦିନଟି ଅତ୍ୟନ୍ତ ପରମ ପବିତ୍ର ଦିନ। ସେ ଦିନକୁ ଆମର ପ୍ରତିଷ୍ଠା ଦିବସ ଥିଲା। ତେଣୁ ଏ ପ୍ରତିଷ୍ଠା ଦିବସରେ ସନ୍ଥଙ୍କର ଆଶୀର୍ବାଦ ମିଳିବା ଅପୂର୍ବ ସଂଯୋଗ। ତେଣୁ ଆପଣମାନଙ୍କୁ ମଧ୍ୟ, ଏ ମିଡ଼ିଆ ଭାଇମାନେ, ଭକ୍ତମାନେ, ମହାପ୍ରଭୁଙ୍କର ଯେଉଁମାନେ ସେବକ, ସମସ୍ତଙ୍କୁ ବ୍ରହ୍ମ ଜଗନ୍ନାଥ ମିଶନ ତରଫରୁ ମୁଁ ଅନେକ ଅନେକ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ଆଜିର ଏ ଅନୁଷ୍ଠାନ, ଯେମିତି ଆମେ କହୁଛେ ଯେ ପାଠ ପଢ଼ିବା ପାଇଁ ଗୋଟେ ପାଠଶାଳାର ଆବଶ୍ୟକତା ଅଛି। ଆମେ ସମସ୍ତେ ଆଜି କାନ୍ଦୁଛେ ଓଡ଼ିଆ ଅସ୍ମିତାକୁ ନେଇ। ଓଡ଼ିଆ ଅସ୍ମିତାକୁ ଯଦି ପ୍ରକୃତରେ ଆମେ ବଞ୍ଚେଇବା ପାଇଁ ଚାହୁଁଛେ, ତାହେଲେ ପ୍ରତ୍ୟେକ ଜାଗାରେ ଜଗନ୍ନାଥଙ୍କର ମନ୍ଦିର ସ୍ଥାପନ ହେବା ଦରକାର। କାରଣ ଓଡ଼ିଆ ଅସ୍ମିତାର ଯେ ପ୍ରତୀକ, ଯିଏ ଇଷ୍ଟ, ତାଙ୍କୁ କାୟା ରୂପରେ ତ ଆମେ ପ୍ରତିଷ୍ଠିତ କରିଛେ ପୁରୀରେ, କିନ୍ତୁ ଛାୟା ଏବଂ ମାୟା ରୂପରେ ସାରା ବିଶ୍ୱରେ ପ୍ରତିଷ୍ଠିତ ହେଉ, ଯାହାଦ୍ୱାରା ଓଡ଼ିଆ ଅସ୍ମିତା ବଞ୍ଚି ରହିବ। ଏବଂ ଏ କ୍ଷେତ୍ର ଓଡ଼ିଆ ଅସ୍ମିତା ବଞ୍ଚେଇବା ପାଇଁ ଗୋଟେ ଆଗଧାଡ଼ିର ସୈନିକ ହେବ ବୋଲି ଆଶା ଏବଂ ବିଶ୍ୱାସ। ଆମେ ପରିଭ୍ରମଣ ପ୍ରିୟ ଏବେ ହେଲୁ ବା ଯେଉଁ ଟୁରିଜିମ୍ ବୋଲି ଯେଉଁ ଶବ୍ଦ, ଇଏ ଏ ଯୁଗର ସୃଷ୍ଟି। ପୁରାତନ କାଳରୁ ଆମର ସୃଷ୍ଟି କରାଯାଇଛି ପରିଭ୍ରମଣ ସହ ଆଧ୍ୟାତ୍ମିକ ଚେତନା, ଏବଂ ଶାସ୍ତ୍ରରେ ବିଧିବଦ୍ଧ ଭାବରେ ଲେଖା ଅଛି ଗୋଟେ ବର୍ଷରେ 12 ମାସରୁ 3 ମାସ ଆମେ ତୀର୍ଥଯାତ୍ରା କରିବା। ଆମେ ଯାତ୍ରୀ ହେବା, ଉପଭୋଗ ପାଇଁ ନୁହେଁ, ଆମର ମାନସିକ ଖୁସି ପାଇଁ ନୁହେଁ, ଆମର ଆଧ୍ୟାତ୍ମିକ ଚେତନାର ଅଭିବୃଦ୍ଧି ପାଇଁ, ଆମ ଭିତରେ ଥିବା ଜ୍ଞାନର ପରିବୃଦ୍ଧି ପାଇଁ ଆମେମାନେ ତୀର୍ଥଯାତ୍ରୀ ହେବା ଦରକାର। ଖାଲି ଯାତ୍ରୀ ହେବାର ଆବଶ୍ୟକତା ନାହିଁ। ତ ଟୁରିଜିମ୍ ବଦଳରେ ଯଦି ଆମେ ସ୍ପିରିଚୁଆଲିଜିମ୍ ଶବ୍ଦକୁ ବ୍ୟବହାର କରିବୁ ବା ଆଧ୍ୟାତ୍ମିକ ଚେତନାରେ ଆମେ ପର୍ଯ୍ୟଟକ ହେଉ, ତାହେଲେ ଆମ ଭିତରେ ବୌଦ୍ଧିକତାର ବିକାଶ ହେବ। ଯାହା ଆମେ ଆଜିକାଲି ଖବରକାଗଜରେ ପଢ଼ୁଛେ, ଯେକୌଣସି ସ୍ଥାନ ଯାହା ପରିଭ୍ରମଣ ପାଇଁ ଉଦ୍ଦିଷ୍ଟ କରାଯାଇଛି, ସେଠି ଅନେକ ପ୍ରକାର ଅନୈତିକ କାର୍ଯ୍ୟ ହେଉଛି। କିନ୍ତୁ ଯେଉଁଠି ଧର୍ମ ନାଁରେ କ୍ଷେତ୍ର ସୃଷ୍ଟି କରାଯାଇଛି, ସେଠି ବୋଧ ହୁଏ ହେଉନି, ବା ଯଦି ହେଉଛି ଯାହା ନଗଣ୍ୟ ମାତ୍ର। ତେଣୁ ଯଦି ତୀର୍ଥକୁ ମାଧ୍ୟମ କରି ବା ତୀର୍ଥ ଆଭିମୁଖ୍ୟ ରଖି ଆମେ ଯଦି ପୀଠଗୁଡ଼ିକ ସ୍ଥାପନ କରୁ, ତାହେଲେ ଅସ୍ମିତା ସହ ଆମ ଭିତରେ ଥିବା ମାନବିକତା ମଧ୍ୟ ବଞ୍ଚି ରହିବ। ଯଦି ଆମେ ପୁଣି ଯିବା ମନ୍ଦିର ସଂସ୍କୃତିକୁ, ଯାହାକୁ ଆମେ କହୁଛେ ଯେ ସବୁଠୁ ବିଚକ୍ଷଣ ବୁଦ୍ଧିସମ୍ପନ୍ନ ଚାଣକ୍ୟଙ୍କର କଥା, ଯେତେବେଳେ ତାଙ୍କ ସମୟରେ ରାଜ୍ୟରେ ରାଜକୋଷର ଅଭାବ ଘଟିଲା ଏବଂ ସୀମିତ ରାଜକୋଷରେ ରାଜା ଯେତେବେଳେ ପଚାରିଲେ ଯେ ରାଜକୋଷ ବୃଦ୍ଧି କରିବା ପାଇଁ କ'ଣ ଉପାୟ କରାଯିବ, ସେତେବେଳେ ରାଜାଙ୍କୁ ଉପଦେଶ ଥିଲା ଯେ ସେ ରାଜକୋଷ ଯେତିକି ବଞ୍ଚିଛି ତା ଦେହରେ ମନ୍ଦିର ପ୍ରତିଷ୍ଠା କରାଯାଉ। ଏବଂ ମନ୍ଦିର ଦ୍ୱାରା କ'ଣ ହେଇଥିଲା ନା ରାଜକୋଷର ଅଭିବୃଦ୍ଧି ହେଇଥିଲା। ସେ ବଡ଼ ଲମ୍ବା କାହାଣୀ। ତେଣୁ କେବଳ ଯେ ଆମ ଭିତରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେବ ତା ନୁହେଁ। ଆଜିକାଲି ଆମେ ଦେଖୁଛେ ଯେ ପୁରୀରେ ତୀର୍ଥଯାତ୍ରୀଙ୍କର ଯେଉଁ ପ୍ରକାର ଭିଡ଼ ଘଟୁଛି, ତା ଦ୍ୱାରା ସେଠିକା ସ୍ଥାନୀୟ ଲୋକଙ୍କର ମଧ୍ୟ ଉପାର୍ଜନକ୍ଷମ ବୃଦ୍ଧି ଘଟୁଛି। ତେଣୁ ତୀର୍ଥ ଗୋଟେ ଏମିତି ଶବ୍ଦ ଯାହାକୁ ଆମେ ଯଦି ଯୋଡ଼ୁଛେ ଆମ ସମାଜ ସହିତ, ସାମାଜିକ ବିକାଶ, ଆଧ୍ୟାତ୍ମିକ ବିକାଶ, ଆର୍ଥିକ ବିକାଶ ଏବଂ ମାନସିକ ବିକାଶ। ସବୁଠୁ ବଡ଼ କଥା, ବର୍ତ୍ତମାନ ଆମ ଯୁବପିଢ଼ି ମାନସିକ ଚିନ୍ତାଗ୍ରସ୍ତ, ମାନସିକ ଚାପଗ୍ରସ୍ତ, ଏବଂ ସେ ମାନସିକତାର ମୁକ୍ତି ପାଇବା ପାଇଁ ହେଲେ ଆଧ୍ୟାତ୍ମିକତା ହିଁ କେବଳ ମାର୍ଗ। ଏବଂ ଆଧ୍ୟାତ୍ମିକ ଚେତନା ଦ୍ୱାରା ଯଦି ଆମେ ଯାଇପାରୁ, ତାହେଲେ ଆମ ଯୁବପିଢ଼ି ଗୋଟେ ସୁସ୍ଥ ଜୀବନଯାପନ କରିବେ। ଆଜି ବ୍ରହ୍ମ ଜଗନ୍ନାଥ ମିଶନ ତରଫରୁ ଆଜି ନବମ ବାର୍ଷିକ ଉତ୍ସବ ପାଳନ ହେଇଛି। ଏହି ଅବସରରେ ଆମର ସାହିତ୍ୟିକମାନଙ୍କ ଜରିଆରେ କବିତା ପାଠୋତ୍ସବ, ଅନେକ ସାହିତ୍ୟ ଆଲୋଚନା ଏବଂ ବିଶେଷ ଭାବରେ ଜଗନ୍ନାଥ ଧର୍ମ, ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତିକି ନେଇକି ଅନେକ ଆଲୋଚନା ଏଠି ଅନୁଷ୍ଠିତ ହେଇଛି। ଏବଂ ବିଶେଷ ଭାବରେ ଏଇ ଯେଉଁ ମିଶନର ମୁଖ୍ୟ ପୃଷ୍ଠପୋଷକ ଭାବରେ ଆମର ଯେ ସଞ୍ଜୀବ ମୁଦୁଲି ଅଛନ୍ତି, ସେ ପ୍ରତିବର୍ଷ ଇଏ ବାର୍ଷିକ ଉତ୍ସବ ଜରିଆରେ ଇଏ କୁଜଙ୍ଗ ଅଞ୍ଚଳରେ ଗୋଟେ ନୂଆ ଚେତନା ସୃଷ୍ଟି କରିବା, କୁଜଙ୍ଗ ଲୋକଙ୍କ ଭିତରେ ଇଏ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ବିରାଟ ଭବ୍ୟ ମନ୍ଦିର ତିଆରି ହେବାକୁ ଯାଉଛି ସେଥିରେ ସମ୍ପୃକ୍ତ ହେବା ଏବଂ କୁଜଙ୍ଗ ଅଞ୍ଚଳରେ ଜଗନ୍ନାଥ ସାହିତ୍ୟ ସଂସ୍କୃତିର ଚେତନାକୁ ଆହୁରି ପରିବ୍ୟାପ୍ତ କରିବା, ପ୍ରସାର କରାଇବା, ଇଏ ହେଉଛି ଇଏ ମିଶନର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ବିଶେଷ ଭାବରେ ବ୍ୟକ୍ତିଗତ ଭାବରେ ସଞ୍ଜୀବ ମୁଦୁଲି, ଯିଏ ନିଜର ସମସ୍ତ ଅର୍ଥକୁ ଏଇ ପୀଠ ପାଇଁ ସେ ଦାନ କରୁଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସିଏ ସମର୍ପିତ ଅଛନ୍ତି, ସେଇ ଆଧାରରେ ଇଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଏଥିରେ କୁଜଙ୍ଗ ଅଞ୍ଚଳ ବହୁ ବୁଦ୍ଧିଜୀବୀ, ବହୁ ଚେତନଦୀପ୍ତ ମଣିଷମାନେ ଇଏ ସମସ୍ତେ ସାମିଲ ହେଉଛନ୍ତି। ସେଇ ଅବସରରେ ମୁଁ ଆଜି ଏଠିକି ନିମନ୍ତ୍ରିତ ହେଇଥିଲି ମୁଖ୍ୟ ଅତିଥି ଭାବରେ। ଯାହା ହେଉ, ଇଏ ସୁନ୍ଦର କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଜରିଆରେ ଆମେ ପୁଣି ସମଗ୍ର ଓଡ଼ିଶାକୁ ଏ କୁଜଙ୍ଗ ଅଞ୍ଚଳ ଯେମିତି ଅତୀତ ଦିନରେ ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ନୂଆ ଚେତନାକୁ ପରିବ୍ୟାପ୍ତ କରିବାର ସମର୍ଥ ହେଇଥିଲା ଇଏ ପୀଠଟି। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ଏ ପୀଠଟି ମଧ୍ୟ ନୂଆ ଚେତନା ସମଗ୍ର ଓଡ଼ିଶାକୁ ଦଉ, ଏହା ହିଁ ମୁଁ କାମନା କରୁଛି। ଜଗତସିଂହପୁର କୁଜଙ୍ଗରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।